ଏଠି ମେଡ଼ିକାଲର ଆମର ମାନେ ସମସ୍ୟା ରହିଛି। ଏଠି ମେଡ଼ିକାଲ ହେବାର 25 ବର୍ଷ ହୋଇଗଲାଣି, କିନ୍ତୁ ଗାଁ ଲୋକଙ୍କ ସହଯୋଗରେ ମେଡ଼ିକାଲଟା ହୋଇଥିଲା। ମାନେ ଏଇ ଗାଁ ମାନେ ଯେଉଁ ମେଡ଼ିକାଲଟା ହୋଇଛି ଗାଁ ଲୋକଙ୍କ ସହଯୋଗରେ, ଏଇଟା ଗାଁ ଲୋକ ମାନେ ନିଜର ଲହୁଲୁହାଣ ମାନେ ଲଗେଇକିରି ଏ ମେଡ଼ିକାଲଟା କରିଛନ୍ତି। ବହୁତ ମାନେ ଘାତ ପ୍ରତିଘାତ ଭିତରେ ଗତି କରିକି ଏ ମେଡ଼ିକାଲ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ମେଡ଼ିକାଲରେ ଜଣେ ଡକ୍ଟର ବି ନାହାନ୍ତି। ଫାର୍ମାସିଷ୍ଟ ଯିଏକି ଚଲାଉଛନ୍ତି ଏ ମେଡ଼ିକାଲ, ଆଉ 2 ଜଣ ଡକ୍ଟର ଏଠି ପୋଷ୍ଟିଂ, ଜଣେ ଆୟୁଷ ଡକ୍ଟର ଜଣେ ଅଛନ୍ତି, ଆଉ ଜଣେ ଏଲୋପାଥି ଡକ୍ଟର ଅଛନ୍ତି। ସେ ଏଲୋପାଥି ଡକ୍ଟର ବୋଧେ ଦୀର୍ଘ ବର୍ଷେ ହେଲା ବା ଆସିନଥିବ ବୋଧେ। ତେଣୁ ଏଇ ସମସ୍ୟା ଭିତରେ ମେଡ଼ିକାଲ ଚାଲିଛି। ଏଇ ମାନେ ଏଇ ପାଖାପାଖି 4-5 ହଜାର ଲୋକ ସ୍ୱାସ୍ଥ୍ୟସେବାରେ ବଞ୍ଚିତ ବର୍ତ୍ତମାନ ହେଉଛନ୍ତି। ଏଠି ଆମର ସମସ୍ୟା ହେଉଛି ଯେ ଆମ ଗୋଣ୍ଡା ମେଡ଼ିକାଲରେ ରୋଗୀ ସଂଖ୍ୟା 10 ହଜାରରୁ ଉର୍ଦ୍ଧ ଅଛନ୍ତି। ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, ହଇରାଣ ହେଉଛନ୍ତି। ପାଣିର ଅଭାବ ବହୁତ, ଏ ଟ୍ୟାପ୍ ଖୋଳା ହେଇଛି, ଟ୍ୟାପ୍ରେ ପାଣି ନାହିଁ। ସେ ଯେଉଁ ଉପର ଛାତ ଉପରେ ଯେଉଁ ଥୁଆ ହେଇଛି ଏ ଟ୍ୟାପ୍ ଟାଙ୍କିଟା, ଟାଙ୍କିଟା ଡ୍ୟାମେଜ୍ ହେଇଛି। ଏଠି ବହୁତ ଅସୁବିଧା, ଲୋକମାନେ ଚଳୁଛନ୍ତି, ରାଜନୀତି ଚାଲିଛି ବହୁତ, ଏଠି କାମ କିଛି ହେଇପାରୁନି। କାମଟା ତିଆରି ଚାଲିଛି ତ, ଏଇ ବର୍ଷ ହେଲା ସାଂକ୍ସନ ହେଲା, ପୁରୁଣାଟା ତ ଭାଙ୍ଗିବା ସମସ୍ୟା। ଡକ୍ଟର ତ ଛୁଟିରେ ରହିଛନ୍ତି 6 ମାସ ହେଲା, ଆଉ ଜଣେ ଆୟୁଷ ଡାକ୍ତର ଅଛନ୍ତି, ସିଏ ଆସୁଛନ୍ତି କାଲି, ଆଉ ପେସେଣ୍ଟ ଅଧିକ ଏଠି। ତାପରେ ମେନ୍ ସମସ୍ୟା ହେଲା ଆମର ପାଣି ନାହିଁ, ପେସେଣ୍ଟ ଯାହା ହେଲେ ବି ଡେଲି 50 ମିନିମମ୍। ଆଉ ସବୁ ଷ୍ଟାଫ୍ ଅଛନ୍ତି, ଆମର ଷ୍ଟାଫ୍ ଅଛି, ସୁଇପର୍ ଅଛି, ଏନ୍ଏମ୍ ଅଛନ୍ତି, ଆଉ ଜଣେ ତ ଆୟୁଷ ଡାକ୍ତର ଜଣେ ଆଉ।